ନମସ୍କାର, ଜୟ ଜଗନ୍ନାଥ। ଏ ବର୍ଷ ମୋ ଝିଅର ପ୍ରଥମ କୁମାର ପୂର୍ଣ୍ଣିମା ଥିଲା। ସକାଳୁ ସକାଳୁ ମୁଁ ତାକୁ ଉଠେଇକି ଗାଧେଇ ପାଧେଇ ପୂଜା କରିବାକୁ ନେଲି। ସିଏ କିନ୍ତୁ ଚିଡ଼ି ଯାଉଥାଏ। ସକାଳୁ ସକାଳୁ ଗାଧେଇଲା, କଷ୍ଟ ଲାଗିଲା। କିନ୍ତୁ ପୂଜା ସାରିକି ଆସିଲା ପରେ ମୋର ପିଲାଦିନର ମନେ ପଡ଼ିଗଲା, କୁମାର ପୂର୍ଣ୍ଣିମାରେ, କୁମାର ପୂର୍ଣ୍ଣିମା ରାତିରେ ଯେଉଁ ଖେଳ ଆଉ ଆଞ୍ଜୁଳି ଟେକା କଥା, ଭାରି ମଜା ଲାଗେ। କୁମାର ପୂର୍ଣ୍ଣିମା 10 ଦିନ ପୂର୍ବରୁ ଆମ ଗାଁରେ ଖେଳ ହୁଏ। ଆମ ଗାଁରେ ସବୁ ଝିଅ ପିଲାମାନେ ଆମେ ଏକାଠି ହୋଇ ଖେଳୁ। କବାଡ଼ି, ଲୁଚକାଳି, ପୁଚି, ବୋହୂଚୋରି, କି ମଜା ଲାଗେ ସେ ଖେଳ! ଜହ୍ନ ଆଲୁଅର ଶୀତଳତାରେ ଦାଣ୍ଡର ଦୁଇ ପାର୍ଶ୍ୱରେ ଜେଜେ ଆଉ ଜେଜେମା ମାନେ ବସିକି ନିଜ ନିଜ ଭିତରେ ଗପସପ ହୁଅନ୍ତି। ଜେଜେମାନେ ମଝିରେ ମଝିରେ ରାଗନ୍ତି ଆମକୁ, କାହିଁକି ଝିଅ ପିଲାଗୁରା ଏତେ ଜୋରେ ଦୌଡ଼ୁଛ, ଏତେ ଜୋରେ କଥାବାର୍ତ୍ତା ହେଉଛ? ତା ସହିତ ମଧ୍ୟ ଆମ ଖେଳ ଦେଖନ୍ତି। କିନ୍ତୁ ଆମେ ତାଙ୍କ କଥାକୁ କିଛି ନ ଧରି ଆମେ ଆମର ଖେଳିବାରେ ମାତିଯାଉ। ଆମ ଗାଁରେ ଗୋଟେ ମଜାଳିଆ ମାଆଟେ ଥିଲା, ବୁଢ଼ୀ ମାଆଟେ। ସିଏ ଆସେ ଆମ ନାନୀମାନଙ୍କ ସହିତ କବାଡ଼ି ଖେଳିବାକୁ। ସେ ଲୁଗାଟେ ପିନ୍ଧିଥାଏ। ସେ ଲୁଗାଟିକୁ କଛା ସୁନ୍ଦର ଭାବରେ ମାରିକି ଆସେ ଖେଳିବା ପାଇଁକା। ଆମେ ତାକୁ ଦେଖିକି ହସୁ। ଆଉ କେତେବେଳେ ଆମକୁ ଭୂତ ହେଇକି ଡରାଏ। କେତେ ମଜା ଲାଗେ! ଖେଳ ମଧ୍ୟରେ ଆମେ ପୁଣି କଥାବାର୍ତ୍ତା ହଉ ଯେ ଆଜି ରାତି ସାରା ଖେଳିବା, ସକାଳୁ ଗାଧେଇ ପାଧେଇ ପୂଜା କରିବାକୁ ଯିବା। କିନ୍ତୁ ମୋ ବୁଢ଼ୀ ମା ଆସି ମୋତେ କହେ, ଶୀଘ୍ର ଚାଲ ଘରକୁ, ଶୋଇପଡ଼, ଭୋରୁ ନିଦ ଭାଙ୍ଗିବନି ଉଠିବୁ। ମୁଁ ତାକୁ ରାଗିକି କହେ, ତୁ ଚାଲ, ମୁଁ ଯାଉଛି ତୋ ପଛେ ପଛେ। ପୁଣି ଖେଳରେ ମାତିଯାଉ। ସେତେବେଳେ ଗାଁରେ ଏତେ ଲାଇଟ୍ ବ୍ୟବସ୍ଥା ନଥିଲା। କିନ୍ତୁ ଜହ୍ନ ଆଲୁଅର ଯେଉଁ ଆଲୋକ ଚାରିଆଡ଼େ ଏକ ପ୍ରକାର ପଡ଼ୁଥାଏ, କି ସୁନ୍ଦର ଲାଗେ! କି ସୁନ୍ଦର ସେ କି ସମୟ! ଖେଳିବାକୁ ବହୁତ ମଜା ଲାଗେ। କିଛି ସମୟ ଯାଇଥିବ, ପୁଣି ବୋଉ ଆସେ, ଆରେ ସେତିକି ଖେଳେ, ରାତି ହେଲାଣି, ଘରକୁ ଆ, ବାପା ରାଗିବେ। ତୁ ଚାଲ, ମୁଁ ଯାଉଛି କହିଦେଇ ପୁଣି ଖେଳୁ। ଖେଳ ଖେଳିଲା ଭିତରେ ଜଣା ପଡ଼େନି ସମୟ କେତେଟା ହେଇଛି। ତ ଖେଳ ସରେ, ବହୁତ ରାତି ହେଇଯାଇଥାଏ। ମାଡ଼ ଭୟରେ ବାପାଙ୍କର ଡରି ଡରିକା ଘରକୁ ଯାଉ। କବାଟ ଖୋଲିକି ଦେଖୁ ବାପା ଶୋଇ ପଡ଼ିଲାଣି କି ନାହିଁ। ବାପା ଶୋଇ ପଡ଼ିଥାନ୍ତି। ଚୁପ୍ ଯାଇ ତାଙ୍କ ପାଖରେ ଶୋଇପଡ଼ୁ। କେତେ ମଜା ଲାଗେ! ଭୋର ହୁଏ, ମା ପୁଣି ବାର ବାର ଡାକେ, ତ କହିଥିଲି ସନ୍ଧ୍ୟାବେଳେ ଶୋଇପଡ଼ିବୁ ଶୀଘ୍ର, ଖେଳିଲୁ, ଏବେ ଉଠୁ, ପୂଜା କରିବୁ, ଗାଧେଇବୁ। ରାତି ସାରା ଖେଳିଥାଏ କି ସକାଳୁ ଉଠିବା ଭାରି କଷ୍ଟ ଲାଗେ। ମା କଥା ଶୁଣି ଯାଉ ଗାଧେଇବା ପାଇଁକା। ଶୀତ ଲାଗୁଥାଏ। ଟ୍ୟୁବୱେଲ୍ ମୂଳେ ଛିଡ଼ା ହେଇଥାଏ ଗାଧେଇବି। ମା ବାର ବାର କହୁଥାଏ, ଶୀଘ୍ର ଗାଧେଇକି ଆ, ସିଆଡ଼େ ଚିଡ଼ି ଯିବୁ। ଚିଡ଼ିକି ଆସିକି ପାଖକୁ ମୋତେ କହେ, କେତେ ସମୟ ତୋତେ ଲାଗୁଛି ଗାଧେଇବା ପାଇଁକା? ସମସ୍ତେ ପୂଜା ସାରିଲାଣି, ତୁ ସେମିତି ଛିଡ଼ା ହେଇଛୁ ଟ୍ୟୁବୱେଲ୍ ମୂଳେ। ସମସ୍ତେ ଟୋକା ବର ପାଇବେ, ତୁ ବୁଢ଼ା ବର ପାଇବୁ। ତେବେ ମୁଁ ଜାଣିନଥିଲି ବୁଢ଼ା ବର କ'ଣ, ଟୋକା ବର କ'ଣ। କିନ୍ତୁ ମା ରାଗିଲାଣି ତ ଗାଧେଇ ପାଧେଇ ଶୀଘ୍ର ଡ୍ରେସ୍ ପିନ୍ଧି ଯାଉ ଆଞ୍ଜୁଳି ଟେକିବାକୁ। ସେ ଆଞ୍ଜୁଳି ଟେକାର ଖଇ ମା କୁମାର ପୂର୍ଣ୍ଣିମା ପୂର୍ବ ଦିନରୁ ଭାଜିକି ରଖିଥାଏ ଆଞ୍ଜୁଳି ଟେକିବା ପାଇଁ। କିନ୍ତୁ ମୁଁ ତ ମୋ ଝିଅ ପାଇଁକା ବଜାରରୁ ନେଇ ଆସିଲି ପ୍ୟାକେଟ୍ ବାଲା ଖଇ। କିନ୍ତୁ କିଣିଲା ବେଳେ ମୋ ମା କଥା ଭାରି ମନେ ପଡ଼ିଲା। ମୋ ମା କେତେ ଶ୍ରଦ୍ଧାରେ ତାକୁ ପୂର୍ବ ଦିନରୁ ଭାଜିକି ରଖେ। କେତେ ମଜା ଲାଗେ! ଭାରି ମନେ ପଡ଼ିବା ପୂର୍ବରୁ ମା ମୋତେ ଜଗିଥାଏ। କହେ, ଆ ଆ, ସାଙ୍ଗ ହେଇକି ଚଉରା ଧୁଆଧୁଇ କରିବା, ଚିତା ପକାଇବା, କାମ କରିବା। ମୁଁ କିନ୍ତୁ ମା କଥା ନ ଶୁଣିକି ଖେଳିବାକୁ ପଳାଏ। ମା କିନ୍ତୁ ନିଜେ ଚଉରା ଧୁଆଧୁଇ କରି, ଚିତା ପକାଇ, ସବୁ ପୂଜା ସାମଗ୍ରୀ ସବୁ ସଜାଡ଼ି ସାରି ପୁଣି ମୋତେ ଡାକିବାକୁ ଯାଏ, ଆସୁନୁ ଚାନ୍ଦକୁ ଯିବା। ପୁଣି ମା କଥା ମାନିକି ପୁଣି ଆସେ ଚାନ୍ଦ ପୂଜିବାକୁ। ଚାନ୍ଦ ପୂଜା ସରିଲା ପରେ ମା ମୋତେ ଦିଏ ଚାନ୍ଦ ଖାଇବା ପାଇଁକି। ତ ଚାନ୍ଦକୁ ନ ଖାଇ ଲୁଚେଇକି ଦାଣ୍ଡକୁ ପଳାଏ। କାହିଁକି ନା ମୋ ସାଙ୍ଗ ସହିତ ମୁଁ ଚାନ୍ଦ ମିଶେଇବି। ସେ ମୋ ପାଟିରେ ଦେବ ଚାନ୍ଦ, ମୁଁ ତା ପାଟିରେ ଦେବି ଚାନ୍ଦ। ଆଜିଠୁ ଚାନ୍ଦ ହେଲେ ତୁ ମୋତେ ଡାକିବୁ ଚାନ୍ଦ, ମୁଁ ତୋତେ ଡାକିବି ଚାନ୍ଦ, ଆଉ ତୁ ମୋତେ ନାଁ ଧରିକି ଡାକିବୁ। ଭାରି ମନେ ପଡ଼େ ସେ ସୁନ୍ଦର ସମୟ, ଆଉ ଥରେ ଆସନ୍ତାନି। ଆପଣମାନେ କେମିତି ବିତଉଥିଲେ କୁମାର ପୂର୍ଣ୍ଣିମା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।